ଏଇ ତୋ ଛୁଆ କୁଆଡ଼େ ଗଲା? ଏଇ ସୁନ୍ଦରୀ, ଏ ସୁନ୍ଦରୀ, କୁଆଡ଼େ ଗଲା ଛୁଆ ତୋର? ଛୁଆ କୁଆଡ଼େ ଗଲା? ଆରେ ଛୁଆ କୁଆଡ଼େ ଗଲା କିରେ? ଏଇ ସୁନ୍ଦରୀ, ଏ ସୁନ୍ଦରୀ, ଛୁଆ କୁଆଡ଼େ ଗଲା? ଛୁଆ କୁଆଡ଼େ ଗଲା? କୁଆଡ଼େ ଗଲା? ହେଇଛି ଛୁଆ, ହେଇଛି କୁନି ଛୁଆ, ଦେଖିଲୁ? देख कड़ी ହେଇଛି କୁନି ଛୁଆ। ହେଇଛି ତ ମା, ଦେଖିଲ କୁନି ଛୁଆ? ଇ କୁନି ମାଉ, ଇ କୁନି ମାଉ, କୋ ମାଉ ମାଡ଼ ଖାଇବୁ, କୋ ମାଉ ମାଡ଼ ଖାଇବୁ, ଏ ମାଉ, ମାଉ ମାଡ଼ ଖାଇବୁ, ଦୁଷ୍ଟ ହଉଛୁ, ଡର ଲାଗୁଛି କିରେ? ମାଉ ମାଡ଼ ଖାଇବୁ, ଦୁଷ୍ଟ ହଉଛୁ। ଦେଖି ତା ମା ପାଖକୁ ପଳେଇଲା। ଦେଖି